ମୁଁ ତ କେବେ ଭାବିନଥିଲି ଓଡ଼ିଶା ବା ଇଣ୍ଡିଆର ଐତିହ୍ୟ ବାଲିଯାତ୍ରାରେ ଆମକୁ କିଛି ଏମିତି ଦେଖିବାକୁ ମିଳିବ ବୋଲି। ତ ହଁ ସାଙ୍ଗମାନେ, ମୁଁ ଆପଣ ଚିନ୍ମୟ ସ୍ୱାଗତ କରୁଛି ଆପଣଙ୍କୁ ମୋର ଅନସ୍କ୍ରିପ୍ଟେଡ୍ ଡେର ଫାର୍ଷ୍ଟ ବ୍ଲଗ୍କୁ। ମୁଁ ଆଜି ମୋ ସାଙ୍ଗମାନଙ୍କ ସହିତ ବାହାରିଗଲୁ ଐତିହ୍ୟ ବାଲିଯାତ୍ରାର ଦେଖିବା ଲାଗି। ପହଞ୍ଚୁ ପହଞ୍ଚୁ ସବୁ ରେଡ଼ି ଥିଲେ, କେବଳ ମୋର ହିଁ ଅପେକ୍ଷା କରିଥିଲେ। ରାସ୍ତାରେ ବହୁତ ମଜାମସ୍ତି କରିକି ଆମେ ପହଞ୍ଚି ଯାଇଥିଲୁ ଆନିକଟ ପାଖରେ। ଆନିକଟରୁ ବାଲିଯାତ୍ରାର ଦୃଶ୍ୟ ପୁରା ଚୋଖା ଥିଲା ସାଙ୍ଗମାନେ। ରାସ୍ତା ବହୁତ ଜାମ୍ ଥିଲା। ପ୍ରାୟତଃ 2 ଘଣ୍ଟା ଲାଗିଲା ଆମକୁ ଷ୍ଟାଣ୍ଡ ପାଖରେ ପହଞ୍ଚୁ ପହଞ୍ଚୁ। ଏଣ୍ଟ୍ରି କରିବା ମାତ୍ରେ ଆମେ ଦେଖିବାକୁ ମିଳିଥିଲା ଏକ ଓଟ, ତା ସହିତ ଦେଖିବାକୁ ମିଳିଥିଲା ଦ କ୍ରିକ୍ ଜୋନ୍ ବା ଆମେ ଯାହାକୁ ଫିସ୍ ଥେରାପି ବୋଲି କହିଥାଉ। ତାପରେ ଆମେ ଦେଖିବାକୁ ପାଇଲୁ ସାଙ୍ଗମାନେ କଟକୀଙ୍କ ଜୀବନ ବା ଯାହାକୁ ଆମେ ରାମଦୋଳି ବୋଲି କହିଥାଉ। ଦେନ୍ ଏଣ୍ଟ୍ରି କଲୁ ତ ଲାଇଟ୍ ହାଉସ୍ ଆଡ଼କୁ। ସାଙ୍ଗମାନଙ୍କ ସହିତ କିଛି ଫଟୋ ଉଠେଇ ବଢ଼ିଥିଲୁ ଆମେ ଆଗକୁ। ତାପରେ ଆମେ ସିଧା ଯାଇଥିଲୁ ଷ୍ଟେଜ୍ ଆଡ଼କୁ। ଷ୍ଟେଜ୍ର ଲାଇଭ୍ ପରଫର୍ମାନ୍ସ ଦେଖି ସାରିଲା ପରେ କିଛି ଅଦ୍ଭୁତ ଜିନିଷ ଦେଖିଲୁ, ଯେଉଁଟାକି ରସି ଚଲା ବୋଲି କୁହାଯାଏ। ସାଙ୍ଗମାନେ କିଛି କର କି ନ କର ଆଙ୍କୁ ନିହାତି ଭାବରେ ସାହାଯ୍ୟ କର। ବହୁତ ସୁନ୍ଦର ଲାଗେ ଦେଖିବାକୁ ଆଙ୍କୁ, ବହୁତ ମେହନତ ବି ଏମାନେ କରନ୍ତି। ସେତିକିବେଳେ ବୁଲାବୁଲି ଭିତରେ ଆମ ଆଖିରେ ପଡ଼ିଥିଲେ ମୋଦି ବାବୁ। ମାନେ ଏକ ଗେଷ୍ଟ ହାଉସ୍ରେ ମୋଦି ବାବୁ ଗୋଟେ କନଫରେନ୍ସରେ କ'ଣ କହୁଥିଲେ। କିଛିଟା ଷ୍ଟଲ୍ ବୁଲାବୁଲି କରିସାରିଲା ପରେ ସାଙ୍ଗମାନଙ୍କ ସହ ଖାଇଥିଲୁ ପକୋଡ଼ା ବା ଲଙ୍କା ଚପ୍। ତାପରେ ଆଖିରେ ପଡ଼ିଥିଲା ଜଲପରି, ଭିତରଟା ଆଉ ସୁଟ୍ କରି ହେଲା ନାହିଁ। ଆଉ କିଛି ଜାଗା ବୁଲି ସାରିଲା ପରେ ଆମେ ଆସି ପହଞ୍ଚିଲୁ ଗୋଟେ ରୋମାଞ୍ଚକ ଜାଗାରେ। ସାଙ୍ଗମାନେ, ଏଇଟାକୁ କ'ଣ କୁହନ୍ତି ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ମୁଁ ତ ନାଁ ଜାଣିନି, କିନ୍ତୁ ବାଲିଯାତ୍ରାରେ ଯେଉଁ ପଡ଼ିଥିଲା ଆ ପାଖରେ ପ୍ରବଳ ଭିଡ଼ ଥିଲା। ଏକ୍ସପେକ୍ଟ ଚାହିଁ ଅଧିକ ଭିଡ଼ ଥିଲା। ଆମେ ପୁରା ବହୁତ ସମୟ ଲାଗିଲା ସେଠୁ ବାହାରିକି ଆସିବାକୁ। ଭିଡ଼ ଭିତରେ ଆକର୍ଷଣ ଥିଲା ରଙ୍ଗ ଗେଟ୍। ଦେଖିକି ଖୁସି ଲାଗିଲା। ବହୁତ ବୁଲାବୁଲି ସରିଲା ପରେ ଘରକୁ ଫେରିବା ଲାଗି ଡିସାଇଡ଼୍ କରିଥିଲୁ। ଯାହା ବି କୁହ ସାଙ୍ଗମାନେ, ବହୁତ ଭିଡ଼ ଥିଲା। ରଙ୍ଗ ଗେଟ୍ଟା ଏକଦମ ଜବରଦସ୍ତ ଲାଗୁଥିଲା। ଭିଡ଼ର ତାପମାତ୍ରା ଏତେ ଅଧିକ ଥିଲା ଯେ ପୁରା ଟାୟାର୍ଡ଼ ହେଇ ଝାଳନାଳ ଅବସ୍ଥା ନଥିଲା। ପାର୍କିଂ ପାଖକୁ ଯେଉଁ ବ୍ୟବସ୍ଥା କଲୁ, ପାର୍କିଂରେ ଯାଇ ଦେଖିଲା ବେଳକୁ ଏତେ ଜାମ୍, ମାନେ ଏକ୍ସପେକ୍ଟ ଚାହିଁ ବାହାରେ ଥିଲା। ଟିକେଟ୍ର ଦାମ ମାତ୍ର ଜମା 40 ଟଙ୍କା ଥିଲା। ଆମ ଟିକେଟ୍ ନମ୍ବର ପ୍ରାୟତଃ 10,800 ଉପରେ ପଡ଼ିଥିଲା। ଯାହା ହଉ, ବହୁତ କଷ୍ଟରେ ଭିଡ଼ ଭିତରୁ ଖସି ଘରକୁ ପ୍ରସ୍ଥାନ କରିଥିଲୁ। ତ ଡେ 1 ବ୍ଲଗ୍ ଏଇଠି ଶେଷ କରୁଛି ସାଙ୍ଗମାନେ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ ଏକ ନୂଆ ଭିଡ଼ିଓ ନେଇକି। ନିହାତି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।